ଶ୍ରୀମଦ୍ଭାଗବତ। ଓಂ ନମୋ ଭଗବତେ ବାସୁଦେବାୟ। ଆଶା କରେ ଆପଣମାନେ ଭଲରେ ଥିବେ। ଭାଗବତ ମହାପୁରାଣ ଦଶମ ସ୍କନ୍ଦ ଶୁଣୁଛନ୍ତି, ଦ୍ୱାରିକା ଲୀଳା। ଆପଣମାନଙ୍କ ଉପସ୍ଥିତି ଆମକୁ ଅନୁଭବ ଲାଗୁନି, କାରଣ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ବହୁତ ଉତ୍ସାହ କରନ୍ତା। ଆଉ ଗୋଟେ କଥା, କମେଣ୍ଟ କରନ୍ତୁ। ଆପଣ ଯଦିବା କୌଣସି ଆମର ଭୁଲ ଅଛି, କମେଣ୍ଟରେ ଲେଖନ୍ତୁ। ଆପଣମାନେ ଆମ ଭାଗବତ ଟୁଙ୍ଗିର ଜଣେ ସନାତନୀ ପରିବାର। ମୁଁ ଆପଣମାନଙ୍କଠାରୁ ଆଶା କରେ ସମସ୍ତେ ସପୋର୍ଟ କରନ୍ତୁ। ପ୍ରତ୍ୟେକ ଭିଡ଼ିଓ ଆମ ସନାତନ ଭାଇମାନଙ୍କ କତିକି ସେୟାର କରନ୍ତୁ। ଆସନ୍ତୁ ଆଜି ଶୁଣିବା 63 ଅଧ୍ୟାୟ। 63 ଅଧ୍ୟାୟରେ ପୂର୍ବ ଅଧ୍ୟାୟ ଶେଷ କଥା, 63 ଅଧ୍ୟାୟ ବ୍ୟବସ୍ଥା। ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦ୍ୱାରକା ଲୀଳା 63ତମ ଅଧ୍ୟାୟ। ପୂର୍ବ ଅଧ୍ୟାୟ ଶେଷ କଥା, 63 ଅଧ୍ୟାୟର ବ୍ୟବସ୍ଥା। ଶ୍ରୀ ଶୁକ ଉବାଚ। ସନ୍ତୋଷେ ଶୁକ ମୁନି କହେ, ଶୁଣ ପରୀକ୍ଷା କୁରୁ ରାଏ। ଅବନ୍ତିପୁରେ ବେନି ଭାଇ, ବିନ୍ଦାନୁ ବିନ୍ଦ ନାମ ବହି। ଦୁର୍ଯ୍ୟୋଧନର ସେ ବିଶ୍ୱାସ, ପ୍ରଜା ପାଳନ୍ତି ନିଜ ଦେଶ। ମିତ୍ର ବିନ୍ଦା ଯେ କନ୍ୟା ସାର, ବହିଣୀ ଥିଲା ତାହାଙ୍କର। ନବମ ସ୍କନ୍ଧେ ମୁହିଁ ତୋତେ କହିଛି ବଂଶାନୁଚରିତେ। ସୁର ଯାଦବ କୁଳେ ଜାତ, ଥିଲା ତା ପାଞ୍ଚ ଯେ ଦୁହିତ। ପାଞ୍ଚ ଦୁହିତା ମଧ୍ୟେ ସାର, ରାଜାଧି ଦେବୀ ନାମ ଯାର। ତାର କୁମାରୀ ଅନୁପମ, ସୁନ୍ଦରୀ ମିତ୍ର ବିନ୍ଦା ନାମ। ତାହାର ସ୍ୱୟଂବର କାଳେ, ମିଳିଲେ ନୃପତି ସକଳେ। ଗୋବିନ୍ଦ ଗଲେ ତାହା ଶୁଣି, ସଙ୍ଗେ ଯାଦବ ବଳ ଘେନି। କନ୍ୟାର ସ୍ୱୟଂବର କାଳେ, ରାଜକୁମାର ମାନେ ଥିଲେ। ସେ ବେନି ଭାଇ ରାଜା ମେଳେ, କନ୍ୟାକୁ ଯେତେ ନିଷେଧିଲେ। ସେ କନ୍ୟା କୃଷ୍ଣକୁ ବରିଲା, ଅନେକ ଗୋଳ ଉପୁଜିଲା। ତାହାର ସ୍ୱୟଂବରୁ ବଳେ, କୃଷ୍ଣ ହରିଲେ ତାକୁ ହେଳେ। ଦେଖନ୍ତି ରାଜପୁତ୍ରେ ମିଳି, ରଥେ ବସାଇ ବନମାଳି। ଦ୍ୱାରକା ପଥେ ବିଜେ କଲେ, ଶଙ୍ଖ ଦୁନ୍ଦୁଭି ସୁମଙ୍ଗଳେ। କୃଷ୍ଣର ଭଗ୍ନି ସେ ଯୁକତେ, ଜନବେ ଭାର କୁଳ ମତେ। ଏବେ ହୋ ଶୁଣ ନୃପମଣି, ଯେମନ୍ତେ କଲେ ଚକ୍ରପାଣି। କୋଶଳ ରାଜେ ନରନାଥ, ଧାର୍ମିକ ରାଜା ନଗ୍ନଜିତ। ତାର କୁମାରୀ ସତ୍ୟା ନାମ, ରୂପେ ସୁନ୍ଦରୀ ଅନୁପମ। ନୃପତି ତାର ସ୍ୱୟଂବରେ, ନିୟମ କଲା ଗୁରୁତରେ। ସପ୍ତବୃଷଭପୁରେ ଥୋଇ, ବୋଲେ ସାରଥି ମୁକ ଚାହିଁ। ଘୋଷଣା ଚଉଦିଗେ ଦିଅ, ଏମନ୍ତେ ବାକ୍ୟ ମୋର କହ। ଏ ସାତ ବୃଷ ଏକ ତୁଲେ, ବନ୍ଧନ କରିବ ଯେ ବଳେ। ଏ କନ୍ୟା ହୋଇବ ତାହାର, ସତ୍ୟ ବଚନ ଏ ମୋହର। ଏମନ୍ତ ଶୁଣି ତାର ପୁରେ, ମିଳିଲେ ନୃପତି କୁମରେ। ଶପଥ ଷଣ୍ଢ ମୁଖ ଚାହିଁ, ସମୀପେ ନ ପାରନ୍ତି ଯାଇ। ଆଘ୍ରାଣେ ବୀର ଗନ୍ଧ ପାଇ, କୁଟିଳ ନୟନେ ଅନାଇ। ଜଳଦ ପ୍ରାୟ ନାଦ କରି, ସୁଖେ ଖୋଳନ୍ତି ବସୁନ୍ଧରୀ। 14 ଶୃଙ୍ଗ ତୀକ୍ଷ୍ଣ କର, ଦେଖି ଭାଜିଲେ ସର୍ବବୀର। ବୃଷବନ୍ଧନେ କନ୍ୟା ଲାଭ, ଏମନ୍ତ ଶୁଣି ପଦ୍ମନାଭ। ହରସେ ମଦନ ଗୋପାଳ, ସଙ୍ଗତେ ଘେନି ଯଦୁବଳ।
ମିଳିଲେ କୋଶଳ ଭୁବନେ, ଦେଖିନୁ ପତିତ ସମନେ। ଗନ୍ଧକୁ ସୁମ ଉପହାରେ, ପୂଜିଲା ବ୍ରହ୍ମାଣ୍ଡ ଠାକୁରେ। ସୁବର୍ଣ୍ଣ ଆସନେ ବସାଇ, ବୋଲଇ କୃଷ୍ଣ ମୁଖ ଚାହିଁ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ପ୍ରଭୁ ନିରଞ୍ଜନ। ସିଦ୍ଧ ମୁନିଙ୍କି ଅଗୋଚର, ଅଶେଷ ବ୍ରହ୍ମାଣ୍ଡ ଠାକୁର। ସୃଷ୍ଟି ପାଳନ ସଂହାରଣ, ତୁ ଆଦି ପରମ କାରଣ। ପରମ ସନ୍ତୋଷ ହୋଇଲା, ଏମନ୍ତ ସ୍ତୁତି ସେହୁ କଲା। ଏମନ୍ତେ କୃଷ୍ଣକୁ ପୂଜିଲା, ଦୁହିତା ତାର ପଛେ ଥିଲା। ରାଜକୁମାରୀ କୃଷ୍ଣ ଚାହିଁ, ଆନନ୍ଦ ଚିତ୍ତେ ବିଚାରଇ। ପୂର୍ବେ ମୋହର ତପ ଯେବେ, ସାଧିଲା ଅଛି ଶୁଦ୍ଧ ଭାବେ। ଅଗ୍ନି ଦେବତା ହୋଇ ତୋଷ, ସଫଳ କରିବେ ମୋ ଆଶ। ଯେ ହରି ପାଦ ପଦ୍ମ ଧୂଳି, ବ୍ରହ୍ମା ଶଙ୍କର ଶିରେ ବୋଳି। ବାସବ ଆଦି ଦେବତାଏ, ନମନ୍ତି ଯାର ପଦ୍ମ ପାଏ। ସ୍ୱକୃତ ସେତୁ ରକ୍ଷା ପାଇଁ, ଲୀଳାଏ ନାନା ରୂପ ବହି। ଅଧର୍ମ ନାଶୀ ଧର୍ମ ସ୍ଥାପି, ନିର୍ମଳ ସୂକ୍ଷ୍ମ ଶୂନ୍ୟ ବ୍ୟାପୀ। ସେ ହରି କେଉଁ ପୁଣ୍ୟ ଫଳେ, ତୋଷ ହୋଇବେ ସୁମଙ୍ଗଳେ। ଅଶେଷ ବ୍ରହ୍ମାଣ୍ଡର ଗତି, ସେ ହରି ମୋର ହେଉ ପତି। ଏମନ୍ତ ଶୁଦ୍ଧ ଭାବ ବହି, କନ୍ୟା ଯେ ମନେ ବିଚାରଇ। ରାଜା ବୋଲଇ କୃଷ୍ଣ ଚାହିଁ, ଅତି ବିନୟ ଭାବ ବହି। ଭୋନାଥ ଜଗତ ଈଶ୍ୱର, ଅନାଦି ଧର୍ମ ନିରାକାର। ଜଗତ ଆତ୍ମନାଥ ତୁହି, ଜଗତମୟ ପୁଣ୍ୟ ଦେହି। ଜଗତ ମୋହନ ତୋ ରୂପ, ସ୍ୱଭାବେ ମୋହି ଯେ ଅଳପ। ଭୋନାଥ ଶରଣ ସୋଦର, କିମ୍ପା ଅଇଲୁ ମୋର ଘର। ରାଜା ବଚନ ଶୁଣି ହସି, ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ଆନନ୍ଦେ ବସିଣ ଆସନେ, ଜଳତ ଗମ୍ଭୀର ବଚନେ। ଶୁଣ ରାଜନ ଚୂଡ଼ାମଣି, କ୍ଷତ୍ରିୟ ଜନ ଧର୍ମବାଣୀ। ଭିକ୍ଷା ଗ୍ରହଣେ ନିନ୍ଦା ପାଇ, ଉଭୟ ଲୋକେ ସୁଖ ନାହିଁ। ତଥାପି ତୋର ଭାବ ବହି, କନ୍ୟା ମାଗିବା ଆସେ ମୁହିଁ। ମିଳିଲି ତୋହର ଭୁବନେ, ବିଦିତ ଏହା ସର୍ବଜନେ। ଆମ୍ଭର କୁଳ ଧର୍ମ ଏହି, ବିଭାନ କରୁ ଧନ ଦେଇ। କୃଷ୍ଣ ବଚନ ରାଜା ଶୁଣି, ବୋଲଇ ହୃଦେ ପରିମାଣି। ଭୋନାଥ ଶୁଣ ଦାମୋଦର, କନ୍ୟା ଉଚିତେ ତୁମ୍ଭେ ବର। ସକଳ ଗୁଣ ତୁମ୍ଭ ତହିଁ, ଯା ଅଙ୍ଗେ କମଳା ବସଇ। ଏ ଯଦୁ ବଂଶେ ତୁ ଈଶ୍ୱର, ଗୋବିନ୍ଦ ଶୁଣ ମୋ ଉତ୍ତର। ରାଜାଙ୍କ ବଳ ଜାଣିବାରେ, ସତ୍ୟ ମୁଁ କଲି ସ୍ୱୟଂବରେ। ଶପଥ ଷଣ୍ଢ ମହାବଳୀ, ମୋହର ପୁରେ ବନମାଳୀ। ଶୃଙ୍ଗ ଯୁଗଳ ତୀକ୍ଷ୍ଣ ଖର, ଦୁର୍ମଦ ଦୁଷ୍ଟ ମହାଘୋର। ଦେଖିଣ ତାହାଙ୍କ ବଦନ, ଭାଜିଲେ ନୃପତି ନନ୍ଦନ। ସଂକଳ୍ପ କରି ଅଛି ମୁହିଁ, ଘୋଷଣା ଚାରି ଦିଗେ ଦେଇ। ଏ ସାତ ବୃଷେ ବନ୍ଦୀ କଲେ, ତାହାକୁ କନ୍ୟା ଦେବି ଭଲେ। ସତ୍ୟ ବଚନ ଏ ମୋହର, ଭୋନାଥ ଶୁଣ ଦାମୋଦର। ତୁ ଯେବେ ବାନ୍ଧି ପାରୁ ଏହା, ନିଶ୍ଚୟ କନ୍ୟା ଦେବି ବାହା। ହେମନ୍ତ ରାଜା ବାକ୍ୟ ଶୁଣି, ଅଳପ ହସି ଚକ୍ରପାଣି। କନ୍ୟା ସୁହୃଦ ବିଚାରିଲେ, ବିଷ୍ଣୁର ମାୟା ପ୍ରକାଶିଲେ।
ତକ୍ଷଣେ ସାତ ରୂପ ହୋଇ ମାୟାରେ ନ ଦେଖିଲେ କେହି। ମାୟା ଗୋବିନ୍ଦ ସାତ ରୂପ କନ୍ୟାକୁ ଦେଖାନ୍ତି ସ୍ୱରୂପ। ଜନେ ଦେଖନ୍ତି ଚର୍ମ ଡୋଳେ କୃଷ୍ଣ ବାନ୍ଧିଲେ ଏକାବେଳେ। ଦାଉଣି ବାନ୍ଧି ସାତ ଷଣ୍ଢେ କୃଷ୍ଣ ବିଜୟ ରାଜ ଦଣ୍ଡେ। ଏକ ଦଉଡ଼ି ସାତ କନ୍ଧେ ଗୋବିନ୍ଦ ବାନ୍ଧିଲେ ଆନନ୍ଦେ। କାଷ୍ଠ ପିତୁଳି ବାନ୍ଧି ହସ୍ତେ ବାଳକେ ଖେଳନ୍ତି ଯେମନ୍ତେ। ଦେଖି ହରସ ସର୍ବଜନ ଆନନ୍ଦ କୋଶଳ ରାଜନ। ତକ୍ଷଣେ ମିଳି ସର୍ବଜନେ ଉତ୍ସବ ରାଜାର ଭୁବନେ। ବେଦ ଉକତ ଧର୍ମ ଘେନି ମଙ୍ଗଳେ ମିଳିଲେ କାମିନୀ। ବର କନ୍ୟାକୁ କରି ଶୋଭା ଆନନ୍ଦେ କରାଇଲେ ବିଭା। ରାଜକାମିନୀ ମିଳି ଧୀରେ ଅକ୍ଷତ ଦେଲେ କୃଷ୍ଣ ଶିରେ। ଦୁହିତା ତୁଲ୍ୟ ବର ଦେଖି ନିର୍ମଳ କଲେ ଚର୍ମ ଆଖି। ଗୀତ ମଙ୍ଗଳ ଶଙ୍ଖ ଭେରି ଅନେକ ବାଦ୍ୟ ନାଦ କରି। ବିପ୍ରେୟା ଶିଷ ଶିରେ ଦେଇ ଆନନ୍ଦ କେ ପାରିବ କହି। କୋଶଳପୁର ନର ନାରୀ ଅନେକ ଅଳଙ୍କାର ଭରି। ଦିବ୍ୟ ବସନ ପୁଷ୍ପମାଳେ ବିବାହେ ମିଳିଲେ ସକଳେ। କୋଶଳପତି ସୁବିବେକ ଅନେକ ଦେଲା ଯୌତୁକ। 10 ସହସ୍ର ଧେନୁ ଦେଲା ଶୁଣ ହୋ ଅଭିମନ୍ୟୁ ବଳା। 3 ସହସ୍ର ପରିବାରୀ ବିବିଧ ଅଳଙ୍କାରେ ଭରି। ଦୁହିତା ହିତେ ନୃପମଣି କୃଷ୍ଣେ ସମର୍ପି ଦେଲା ଆଣି। 9 ସହସ୍ର ମତ ହସ୍ତି କୃଷ୍ଣଙ୍କୁ ଦେଲା ସେ ନୃପତି। ସୁବର୍ଣ୍ଣ ରଥ 9 ଲକ୍ଷ ହରିଙ୍କି ଦେଲା ଯୌତୁକ। ଆନନ୍ଦ ମନେ ନରପତି ତୁରଙ୍ଗ ଦେଲା 9 କୋଟି। ପଦାତି 9 ପଦ୍ମ ଦେଇ ବର କନ୍ୟାକୁ ରଥେ ଥୋଇ। ସଙ୍ଗତେ ନିଜ ବଳ ଘେନି ବଜାଇ ବୀରତୁର ଧ୍ୱନି। ଆନନ୍ଦେ ଅଶ୍ରୁ ଜଳ ବହି ପଛକେ ତେହେଁ ଦୂର ଯାଇ। କୃଷ୍ଣଙ୍କୁ ମାଗି ଅନୁଯାନ ମିଳିଲା ଆପଣା ଭୁବନ। ଆନନ୍ଦେ ଦ୍ୱାରକାର ପଥେ ବିଜୟ କଲେ ଯଦୁନାଥେ। ଅନେକ ନୃପତି କୁମରେ ଥିଲେ ଯେ କନ୍ୟା ସ୍ୱୟମ୍ବରେ। 7 ଷଣ୍ଢର ଯୁଦ୍ଧେ ହାରି ଚିତେ କନ୍ୟାକୁ ଥିଲେ ବରି। କନ୍ୟାକୁ ବଳେ ନେବୁ ଆଜ କିସ କରିବେ ଯଦୁ ଭୋଜ। ଏମନ୍ତେ ଭାଳି ଦୁଷ୍ଟ ବୀରେ ପଛେ ଧାଇଁଲେ ଅତି ଖରେ। ଜଳଦ ପ୍ରାୟ ବାଣ ବିନ୍ଧି ବେଗେ ଯାଦବ ବଳ ରୁନ୍ଧି। ଅର୍ଜୁନ ଥିଲା କୃଷ୍ଣ ସଙ୍ଗେ ଦେଖି ଧାଇଁଲା ଅତି ବେଗେ। ଗାଣ୍ଡିବ ଧନୁ ଗୁଣ ଦେଇ ମନ୍ତ୍ର ସୁମରି କୋପ ବହି। ଅକ୍ଷୟ ତୃଣୁ ବାଣ ବିନ୍ଧି ଅନେକ ସୈନ୍ୟ ବଳ ଛେଦି। ସରୋବର ସେ ମହାଘୋର ଦେଖି ଭାଙ୍ଗିଲେ ସର୍ବବୀର। ଯୁଦ୍ଧେ ହାରିଲେ ରିପୁଜନେ କେଶରୀ ଆଗେ ମୃଗ ଜହ୍ନେ। କନ୍ୟା ସହିତେ ଭଗବାନ ମିଳିଲେ ଦ୍ୱାରକା ଭୁବନ। ଯଦୁକୁ ମୁଦ ନିଶାକର ପୁରେ ମିଳିଲେ କନ୍ୟାବର। ଲକ୍ଷ୍ମୀର ଅଂଶ ସତ୍ୟା ସଙ୍ଗେ କୃଷ୍ଣର ମିଲେ ନାନା ରଙ୍ଗେ। ଅନାଦି ପ୍ରଭୁ ଯଦୁନାଥ ଦେବକୀ ଦେବୀ ଯାର ମାତ। ଏବେ ହୋ ଶୁଣ ନରପତି କେ କୟ ରାଣୀ ଶ୍ରୁତ କୀର୍ତ୍ତି। ତାର ଦୁହିତା ଭଦ୍ରା ନାମ ରୂପେ କମଳା ନୋହେ ସମ।
ପିତୃଭଗିନୀ ସୁତା ସେହି ଭ୍ରାତା ବିଚାରେ କନ୍ୟା ଦେଇ ସକଳ ବନ୍ଧୁଜନ ମିଳି ବିବାହ କଲେ ବନମାଳି। ମଦ୍ରାଧିପତିର ଦୁଲଣୀ ଲକ୍ଷଣା ନାମେ ସୁଲକ୍ଷଣୀ ତାହାର ସ୍ୱୟଂବର କାଳେ କୃଷ୍ଣ ହରିଲେ ତାକୁ ବଳେ। ଦୁର୍ଗମ ଲାଖ ହେଳେ ବିନ୍ଧି ସମରେ ରିପୁ ବଳ ରୁନ୍ଧି ଦେବଙ୍କ ମଧୁସୁଧା ରାଶି ଗରୁଡ଼ ଯେସନେ ଗରାସି। ଏବେ ହୋ ଶୁଣ ନୃପମଣି ଦ୍ୱାରକାପୁରେ ଚକ୍ରପାଣି 16,000 ନାରୀ ଆଣିଲେ ଘୋର ଯୁଦ୍ଧ କରି ମାଇଲେ ଅନେକ ଅସୁର ଦୁଷ୍ଟ ଦଳନ ଦାମୋଦର। ସେ ହରି ପାଦେ ଅବିରତେ ସୁଜନେ ଚିନ୍ତ ଧ୍ୟାନ ମତେ ତୁଟିବ ଜଡ଼ ମୋହ ପାଶ କହି ଜଗନ୍ନାଥ ଦାସ।